ନମସ୍କାର। ସମସ୍ତ ଯୋଗୀମାନଙ୍କୁ, ଯୋଗପ୍ରେମୀମାନଙ୍କୁ, ସଜ୍ଜନମାନଙ୍କୁ, ଯୋଗା ଅଭ୍ୟାସକାରୀମାନଙ୍କୁ ନମସ୍କାର। ଆଜି ଆମେ ଦେଖୁଛନ୍ତି ମଡ଼ ଥେରାପି କିଭଳି ଭାବରେ ଦିଆଯାଏ, ମାଟି ଚିକିତ୍ସା କିଭଳି ଭାବରେ ଦିଆଯାଏ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମାଟିର ଆମେ ମଣ୍ଡ ତିଆରି କରିଛି, ଆଉ ବନ ମାଟି ବା ହୁଙ୍କା ମାଟି ବି ଆମେ ନେଇପାରିବା। ଏଇ ମାଟି ଦ୍ୱାରା ଆମେ ମଣ୍ଡ ପ୍ରସ୍ତୁତି କରିଛନ୍ତି। ମଣ୍ଡ ପ୍ରସ୍ତୁତି କରି ୟାକୁ ଶରୀରରେ ସମସ୍ତ ସମ୍ପୂର୍ଣ୍ଣ ଶରୀରରେ ଏହାର ଲେପ ଦେଇଛି। ଲଗେଇ ଦେଇସାରିନି ତାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୁଣ୍ଡରେ ଏହାକୁ ଲେପ ଦେଉଛି। ମୁହଁରେ ମଧ୍ୟ ଲେପ ଦେଉଛି। ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ ଧୀରେ ଧୀରେ ଖରାର ପ୍ରକୋପରେ ଏହା ଶରୀରରେ ଶୁଖୁଛି। ସାଧାରଣତଃ ଲୋକମାନଙ୍କର ପେଟ ଗରମ ହୋଇଯାଇଥାଏ। ଗରମ ହେଲେ ମଧ୍ୟ ଆମେ ଏହାର ଲେପ ପେଟରେ ଦେଇପାରିବା। ପେଟକୁ, ସମ୍ପୂର୍ଣ୍ଣ ଶରୀରକୁ ଥଣ୍ଡା ମଧ୍ୟ କରିଦେଇଥାଏ। ଟକ୍ସିନ୍ ଶରୀରରୁ ବହୁତ ପରିମାଣରେ ବାହାର କରିଦେଇଥାଏ। ଆଜି ଦେଖନ୍ତୁ କିଭଳି ଭାବରେ ଏଇ ମାଟି ଚିକିତ୍ସା କରାଯାଏ। ସମ୍ପୂର୍ଣ୍ଣ ଶରୀରରେ ଏହାର ପ୍ରଲେପ ଦେଇସାରିଲା ପରେ ଖରାରେ କିଛି ସମୟ ବସିବା, ଏହାକୁ ଶୁଖେଇବା। ଧୀରେ ଧୀରେ ଶୁଖିଯିବ। ତାପରେ ଆମେ ଭଲସେ ଯାଇ ବାଥରୁମ୍ରେ ଗାଧେଇବା। ଆମେ ଦେଖିବା, ଯଦି ବି ଆମେ ଏ ମଡ଼ ଥେରାପି ପରେ ଏ ଯେଉଁ ମାଟିକୁ ଆମେ ଘଷିକିରି ବାହାର କରିବା, ଶୁଖି ଯାଇଥିବ, ଶୁଖା ମାଟିକୁ ଯଦି ନେଇକି ଆମେ କୌଣସି ଗୋଟେ ବୃକ୍ଷ ମୂଳେ ଦେଉଛନ୍ତି, ତାହେଲେ ଦେଖିବା ସେ ବୃକ୍ଷଟି ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ଝାଉଁଳି ପଡ଼ିବ। ଏହା କ'ଣ ପାଇଁ ହେଲା? ସେ ଏଇଥିପାଇଁ ହେଲା, ଆମ ଶରୀରରେ ବହୁତ ପରିମାଣର ବିଜାତୀୟ ବସ୍ତୁ ଅଛି, ଟକ୍ସିନ୍ ଅଛି, ଭରପୁର ଭାବରେ ଟକ୍ସିନ୍ ଅଛି। ଆଉ ସେ ଟକ୍ସିନ୍ ଗୁଡ଼ିକ ଯେଉଁ ବାହାରିଥାଏ, ତିନୋଟି ଉପାୟରେ ବାହାରିଥାଏ: ଝାଳ, ମୂତ୍ର ମଳ ଆକାରରେ। ତେଣୁକରି ଆହୁରି ବି କିଛି ଟକ୍ସିନ୍ ରହିଯାଇଥାଏ ଶରୀରରେ, ଆଉ ତାକୁ ଆମେ ମଡ଼ ଥେରାପି ମାଧ୍ୟମରେ ବାହାର କରିପାରିବା। ଏଇ ଶୁଖା ମାଟିକୁ ଯଦି ଆମେ ଗଛ ମୂଳେ ଦେଉଛନ୍ତି, ଗଛଟି ସମ୍ପୂର୍ଣ୍ଣ ଭାବେ ମରିଯାଉଛି। ଏହା କାରଣ ଏ ବିଷାକ୍ତ ଶରୀରରୁ ବିଷାକ୍ତ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଯାଉଛି, ବିଷାକ୍ତ ଜିନିଷ ଗୁଡ଼ିକ ବାହାରି ଯାଉଛି। ଆଉ ସେଇ ବିଷାକ୍ତ ମାଟିକୁ ଯଦି ଗଛ ମୂଳେ ଦେବା, ସେ ତ ମରିଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏଇ ମାଟି ଚିକିତ୍ସାକୁ ଆମେ ଅଭ୍ୟାସ କରିବା ଦରକାର। ମାସକରେ ଥରଟିଏ ବି ହଉ ଏଟାକୁ କରିବା ଦରକାର। କଲେ ଶରୀର ସୁସ୍ଥ ରହିବ, ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା। ଯେଉଁ କରୋନା ଆସିଛି, କରୋନାରୁ ମଧ୍ୟ ଆମର ଯେହେତୁ ଟକ୍ସିନ୍ ବାହାରି ଯାଇଥିବ, ଆଉ ଇମ୍ୟୁନ୍ ସିଷ୍ଟମ୍କୁ ମଧ୍ୟ ଡେଭଲପ୍ କରାଇବ। ଧୀରେ ଧୀରେ ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକ ସବୁ ଠିକ୍ ହେବ। ତେଣୁକରି ଆମେ ଏହାକୁ ଅଭ୍ୟାସ କରିବା। ନମସ୍କାର। ଆଜିର ଏହି ମାଟି ଚିକିତ୍ସା ଏଇଭଳି ଭାବରେ କରାଯାଏ, ଆପଣମାନେ ଦେଖିଲେ। ଧନ୍ୟବାଦ।